ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଓଡ଼ିଆ ଦେଶୀ କିଚେନକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଡ଼ିଆ ଡାଲମା। ଚାଲନ୍ତୁ ଦେଖିବା କିପରି ପ୍ରସ୍ତୁତ ହେଉଛି ଆମର ବାଡ଼ିଆ ଡାଲମା। ପ୍ରଥମେ ଆମେ ମାଟି ପାତ୍ରଟିରେ କିଛି ପାଣି ଗରମ କରିବା। ଚାଲନ୍ତୁ ଦେଖିବା ଡାଲମା ପାଇଁ ଆବଶ୍ୟକ ସାମଗ୍ରୀ। ସେଥିପାଇଁ ମୁଁ ନେଇଛି 100 ଗ୍ରାମ ହରଡ଼ ଡାଲି, କିଛି ଭେଦା ହୋଇଥିବା ବୁଟ ଡାଲି। ପରିବା ମଧ୍ୟରେ ମୁଁ ନେଇଛି କିଛି କଖାରୁ, ଆଳୁ, ଝୁଡ଼ଙ୍ଗ, ଗାଜର, ଫୁଲକୋବି, ପୋଟଳ, କାଙ୍କଡ଼, କଞ୍ଚା କଦଳୀ ଓ ସାରୁ। ଜାଇକୁ ଭଲ ଭାବରେ ଧୋଇ ଗରମ କରିଥିବା ପାଣିରେ ଦେଇଦେବା। କିଛି ସମୟ ପାଇଁ ଏହାକୁ ଫୁଟିବାକୁ ଛାଡ଼ିବା। ଫୁଟିବା ପରେ ଯେଉଁ ଧଳା ଫେଣ ଗୁଡ଼ିକ ବାହାରୁଛି, ତାହାକୁ ଆମେ ବାହାର କରିଦେବା, କାରଣ ଏହା ଆମର ୟୁରିକ୍ ଏସିଡ଼୍ ବଢ଼ାଇଥାଏ ଏବଂ ନାନାଦି ରୋଗ ସୃଷ୍ଟି ମଧ୍ୟ କରିଥାଏ। ଏହାକୁ କାଢ଼ିବା ପରେ କଟା ଯାଇଥିବା ପରିବାକୁ ଭଲ ଭାବେ ଧୋଇ ଧୋଇ ଫୁଟୁଥିବା ଡାଲିରେ ଦେଇଦେବା। ସେଥିରେ କିଛି ହଳଦୀ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ଦେବା। ସେଥିରେ ଦୁଇଟି ତେଜପତ୍ର ଓ କିଛି ଗ୍ରେଟ୍ ହୋଇଥିବା ଅଦା ମଧ୍ୟ ଦେବା। ଏହାପରେ ଢାଙ୍କୁଣୀକୁ ଢାଙ୍କି କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଆଜି ମୁଁ କିଛି କହିବାକୁ ଚାହିଁବି ଏହି ମାଟିର ବାସନ ବିଷୟରେ। ଆମ ଜେଜେବାପାଙ୍କ ଅମଳରେ ଏହି ମାଟିର ବାସନ ବହୁତ ବ୍ୟବହାର ହେଉଥିଲା। ଏହା ସେତେବେଳେ ସେମାନଙ୍କ ସୁସ୍ଥ ସ୍ୱାସ୍ଥ୍ୟର ରହସ୍ୟ ଥିଲା। କିନ୍ତୁ ଆମେ ଆମର ବ୍ୟସ୍ତବହୁଳ ଜୀବନରେ ଏହାକୁ ଭୁଲିଗଲେଣି। ଆମେ ସୁନ୍ଦର ଏବଂ ମଜବୁତ ଏବଂ କମ୍ ସମୟରେ ଖାଇବା ବନାଇବା ପାଇଁ ଆମ ନନଷ୍ଟିକ୍ ବାସନର ବ୍ୟବହାର କରୁଛନ୍ତି। ଚାଲନ୍ତୁ ଏବେ ଦେଖିବା ଆମେ ବାଡ଼ିଆ ଡାଲମାର ଛୁଙ୍କ। ପ୍ରଥମେ ଛୁଙ୍କ ଦେବା ପାଇଁ ମୁଁ ଏଠି ନେଇଛି 2 ଚାମଚ ଦେଶୀ ଘିଅ। ଘିଅ ଗରମ ହେବା ପରେ ସେଥିରେ ଦୁଇଟି ଶୁଖିଲା ଲଙ୍କା, ପଞ୍ଚ ଫୁଟଣ, ଗୋଟା ଗୋଲମରିଚ ଓ କିଛି ଅଦା ଛେଚା ଦେବା। ପରେ ସେଥିରେ କିଛି କଞ୍ଚା ଜିରା ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଦେବା। ଗୋଟେ ପିଞ୍ଚ ହିଙ୍ଗ ମଧ୍ୟ ଦେବା। ଏହା ଟିକେ କଷି ହେବା ପରେ ସିଝା ହୋଇଥିବା ଡାଲମାରେ ଏହି ଛୁଙ୍କଟିକୁ ଢାଳି ଦେଇ ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଘରେ ଘରେ ପ୍ରସ୍ତୁତ କରିଥିବା କିଛି ଜିରା ଲଙ୍କା ଗୁଣ୍ଡ ମଧ୍ୟ ଦେବା। କଟା ଯାଇଥିବା ଧନିଆ ପତ୍ର ମଧ୍ୟ ଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ବାଡ଼ିଆ ଡାଲମା। ଏହାକୁ ଆମେ ପୁରୀ, ରୁଟି, ପରଟା ଓ ଭାତ ସହ ମଧ୍ୟ ଖାଇପାରିବା। ହଁ ସାଙ୍ଗମାନେ, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।